ମହାଶିବରାତ୍ରିରେ ଏହି ତିନୋଟି ରାଶିର ବ୍ୟକ୍ତି ସହିପାରନ୍ତି କ୍ଷତି, ଜାଣନ୍ତୁ ବର୍ତ୍ତିବା ପାଇଁ ଏହାର ଉପାୟ। ମହାଶିବରାତ୍ରି ଦିନ ମହାଦେବ ଶିବଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏହି ଶିବରାତ୍ରିରେ କିଛି ଲାଭର ଯୋଗ ସୃଷ୍ଟି ହେଉଛି। ଏହି ଯୋଗ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହେଉଥିବା ବେଳେ କିଛି ରାଶିର ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହି ଶିବରାତ୍ରି ଦିନ ମୁଖ୍ୟତଃ ତିନୋଟି ରାଶିର ବ୍ୟକ୍ତିଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହାର କୁପ୍ରଭାବରୁ ବର୍ତ୍ତିବା ପାଇଁ କିଛି ଉପାୟ ଅବଲମ୍ବନ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କୁ ସାବଧାନ ରହିବା ଜରୁରୀ। ଏହି ସମୟରେ ଏହି ରାଶିର ବ୍ୟକ୍ତିଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଧନହାନି ହୋଇପାରେ। କ୍ରୋଧରେ କାହା ସହ ଝଗଡ଼ା କରିପାରନ୍ତି। ଆଇନଗତ ବିବାଦ ସୃଷ୍ଟି ହୋଇପାରେ। ଏହାର ଉପାୟ ହେଉଛି, ଏଥିରୁ ବର୍ତ୍ତିବା ପାଇଁ ମିଥୁନ ରାଶିର ବ୍ୟକ୍ତିଙ୍କୁ ଶିବରାତ୍ରି ଦିନ ଫଳରସରେ ଭଗବାନ ଶିବଙ୍କର ଅଭିଷେକ କରିବା ଉଚିତ। ଏହା କରିବା ଦ୍ୱାରା ଆପଣ କୁପ୍ରଭାବରୁ ବର୍ତ୍ତି ପାରିବେ। ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ସେକେଣ୍ଡରେ ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କର ମାନସିକ ଚାପ ବଢ଼ିପାରେ। ଏହା ସହ କିଛି ଶାରୀରିକ ପୀଡ଼ା ମଧ୍ୟ ଦେଖାଦେଇପାରେ। ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତିରେ ମାନ୍ଦାବସ୍ଥା ଦେଖାଦେଇପାରେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଉଦାସୀନତା ରହିବ। ଏହାର ଉପାୟ ହେଉଛି, ଧନୁରାଶିର ବ୍ୟକ୍ତି ଯୋଗ ଏବଂ ସୂର୍ଯ୍ୟ ନମସ୍କାର କରିବା ଉଚିତ। ସକାଳୁ ଉଠି ସୂର୍ଯ୍ୟ ଦର୍ଶନ କରିବା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ହେବ। ଥାର୍ଡ଼ରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ସାବଧାନ ରହିବା ଉଚିତ। ଏହି ରାଶିର ବ୍ୟକ୍ତି ବ୍ୟବସାୟ କରୁଛନ୍ତି, ତେବେ ସେଥିରେ କ୍ଷତି ହୋଇପାରେ। ନିକଟ ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି। କୃଷକମାନଙ୍କୁ ଫସଲ ହାନି ଏବଂ ପଶୁହାନି ସହିବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବିବାଦରେ ପଡ଼ିପାରନ୍ତି। ଏହାର ଉପାୟ ହେଉଛି, ଏହି ସମୟରେ ଅଭାବୀ ଲୋକଙ୍କୁ ଦାନ ଦକ୍ଷିଣା ଦେବା ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଦାୟକ ହେବ। ନିଜ ସକ୍ଷମ ଅନୁଯାୟୀ ଅନ୍ନଦାନ କରିବା ଦ୍ୱାରା ଆଜିର ଦିନରେ ଆପଣଙ୍କୁ କୌଣସି କ୍ଷତି ହେବ ନାହିଁ। ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।